ମା ସମଲେଶ୍ୱରୀଙ୍କ ପୂଜା ଉତ୍ସବ ପାଇଁ ଶିଲଭା ଗ୍ରାମବାସୀଙ୍କ ମନରେ ଉତ୍ସାହ, ଆନନ୍ଦ ଲହରୀ। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଅନ୍ତର୍ଗତ ଶିଲଭା ଗ୍ରାମ ପଞ୍ଚାୟତ ସ୍ଥାନୀୟ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଶୋଭା ପାଉଅଛି ମା ସମଲେଶ୍ୱରୀ। ରାଜ ରାଜୁଡ଼ା ଅମଳରୁ ତଥା ଖଡ଼ିଆଳ ରାଜାଙ୍କ ଦ୍ୱାରା ଏହି ମନ୍ଦିର କାହିଁ ପୂର୍ବ ପିଢ଼ିରୁ ପୂଜା ଚଳି ଆସୁଛି। ଆସନ୍ତା ଆଶ୍ୱିନ ପୂର୍ଣ୍ଣିମା ମଙ୍ଗଳବାର ଦିନ ମା ସମଲେଶ୍ୱରୀଙ୍କ ପୂଜନ ଉତ୍ସବ ଅନୁଷ୍ଠିତ ହେବ। ଏ ଅବସରରେ ଖଡ଼ିଆଳ ରାଜା ସାହେବ ଦୀପ ଦେବ ସିଂଦେଓଙ୍କ ଉପସ୍ଥିତିରେ ମନ୍ଦିରର ବିଭିନ୍ନ କାର୍ଯ୍ୟକ୍ରମ ମାନ ଅନୁଷ୍ଠିତ ହେବ। ତେଣୁକରି ଶିଲଭାର ମନ୍ଦିର ପରିଚାଳନା କମିଟି, ପୂଜକ ଦିହାରୀମାନେ, ଶିଲଭା ଗ୍ରାମର ବୁଦ୍ଧିଜୀବୀ ଓ ଜନସାଧାରଣ, ଓଡ଼ିଶାର ଜନସାଧାରଣ, ଏହି ଅଞ୍ଚଳର ସମସ୍ତ ଶ୍ରଦ୍ଧାଳୁ ଭକ୍ତ ବୃନ୍ଦମାନଙ୍କୁ ଉତ୍ସବରେ ଯୋଗ ଦେଇ ମାଙ୍କ କରୁଣା ଓ ଆଶୀର୍ବାଦ ଲାଭ କରିବା ପାଇଁ ନିବେଦନ କରିଛନ୍ତି। ଏ ଅବସରରେ ଆଜି ମନ୍ଦିର ପ୍ରାଙ୍ଗଣରେ ଦିହାରୀ ଗିରିଧାରୀ ହଂସ, ମେଘନାଥ ଶବର, କୁମର ଶବର, ଝାଙ୍କର ଗଣ୍ଡାରାମ ମାଝୀ, ଗଉନ୍ତିଆ ତୁଲାରାମ ଶବର, ବିଶିଷ୍ଟ ସମାଜସେବୀ ରଞ୍ଜିତ କୁମାର ଭୋଇ, ଗ୍ରାମର ମାନ୍ୟଗଣ୍ୟ ଭଦ୍ର ବ୍ୟକ୍ତି ବୃନ୍ଦାବନ ପରାଭୂଏ, ଦ୍ୱିତୀୟା ଶବର, ଜଗନ୍ନାଥ ଶବର, ଜଗୁଧର ଶବର, ପୃଥ୍ୱୀରାଜ ଦାସ, ଦେଓନାଥ ଶବର, ଅଞ୍ଚଳ ଶବର, ମୋତିଲାଲ ଶବର, ଦିଲୀପ ଶବର, ଜଗବନ୍ଧୁ ସମର, ଦୁର୍ଜନ ଶବର, ଜଗବନ୍ଧୁ ବହଳିଆ, ଅନେକ ବୁଦ୍ଧିଜୀବୀ ଉପସ୍ଥିତ ଥିଲେ। ନୂଆପଡ଼ାରୁ ସୁରେଶ ଦଣ୍ଡସେନାଙ୍କ ରିପୋର୍ଟ, ନୂଆପଡ଼ା ମିରର ନ୍ୟୁଜ୍।